ଆମେ ପଢ଼ିଛୁ ବ୍ଲେସିଂସ୍ ଅଫ୍ ଦି ଗ୍ରେସ୍। ସେଥିରେ ପଢ଼ିଛୁ, ଆମେ ଅଧା ଅଳ୍ପ ପଢ଼ିଥିଲୁ ଦି ମଦର୍ସ ହ୍ୱାଇଟ୍ ଲାଇଟ୍। ମା କ'ଣ କରୁଛନ୍ତି ନା ମାଧବ ପଣ୍ଡିତଙ୍କ ଯେଉଁ ରୁମ୍ ଅଛି ତାର ଉପର ଛାତଟା ଉପରେ ବୁଲୁଛନ୍ତି ମା। ମାଧବ କାପାଳି ଶାସ୍ତ୍ରୀ ତାଙ୍କୁ ଦେଖୁଛନ୍ତି ଠିଆ ହେଇକି ଦୂରରୁ। ସେ ବିଷୟ ଫ୍ଲେମ୍ ଅଫ୍ ହ୍ୱାଇଟ୍ ଲାଇଟ୍ ବହିରେ ବର୍ଣ୍ଣନା କରାହେଇଛି। କହୁଛନ୍ତି ଯେ ଶ୍ୱେତ ଖମ୍ବ ଭଳିଆ ଯେମିତି ଗୋଟେ ଶ୍ୱେତ ଶୁଭ୍ର ଆଲୋକର ଏକ ଖମ୍ବ ପିଲର ସେ ମୁଭମେଣ୍ଟ କରୁଛି, ବୁଲୁଛି। ସ୍ତମ୍ଭେ ଜଗତ ପ୍ରତିଷ୍ଠିତମ୍, ଏମିତି ଏକ ସ୍ତମ୍ଭ ଯାହା ଉପରେ ସମଗ୍ର ଜଗତ ରହିଛି। ସେଇ ହେଉଛି ମାଙ୍କ ନିଜ ସ୍ୱରୂପ ହେଉଛି ଶ୍ୱେତ ଆଲୋକ, ଶୁଭ୍ର ଆଲୋକ। ତୁମେ ଯେତେବେଳେ ତାକୁ ଅନୁଭବ କରିବ, one feels completely enclosed in the transparent box. It is like this ice. ବରଫର ଏକ ବାକ୍ସ ଭିତରେ ରହିଲା ଭଳିଆ ଲାଗିବ। This ice is soft and peaceful, କୋମଳ ଏବଂ ଶାନ୍ତିପୂର୍ଣ୍ଣ। One has a joyous sensation as if one is involved by a light that protects us, that guides us, and that increases our confidence. ଏଭଳି ଏକ ଆନନ୍ଦର ଅନୁଭବ ଦେବ ଯାହା ଆମକୁ ସୁରକ୍ଷା ଦିଏ, ଯାହା ଆମକୁ ପରିଚାଳିତ କରେ, ଯାହା ଆମ ଭିତରେ ଆସ୍ଥା ବିଶ୍ୱାସ ବଢ଼ାଏ। For truly this protects against all attacks, whether it is vital or any other, if one remains involved by this light. এই আলোক দ্বারা ବ୍ୟାପ୍ତ ହେଲେ ବା ସୁରକ୍ଷିତ ହେଲେ ସକଳ ରକମ ଅସୁବିଧା ବିଘ୍ନରୁ ସେ ରକ୍ଷା କରିବ। Like this, I have a range of lights which rise higher and higher till the light becomes white. ମାକଲେ ଏଭଳି ଆଲୋକର ବିଭିନ୍ନ ସ୍ତର ରହିଛି, ଊର୍ଦ୍ଧ୍ୱରୁ ଊର୍ଦ୍ଧ୍ୱରୁ ଉଠି ଯାଇଛି ଯେତେବେଳେ ସେ ସମ୍ପୂର୍ଣ୍ଣ ଶୁଭ୍ର ଆଲୋକରେ ପରିଣତ ନ ହୋଇଛି। It is white like paper, କାଗଜ ଭଳିଆ ଶୁଭ୍ର ଆଲୋକ। It is pure white, ପୁରା ସମ୍ପୂର୍ଣ୍ଣ ଶୁଭ୍ର। It seems solidly white, and this light, which is my own light, the white light, has an extraordinary power. ମା କହିଲେ ଏ ହେଉଛି ମୋ ଆଲୋକ, ନିଜ ଆଲୋକ, ଏବଂ ତା ଶୁଭ୍ର ଆଲୋକ, ତାର ଅଦ୍ଭୁତ ଶକ୍ତି ରହିଛି। This is very difficult to have. It is very far away. ତାକୁ ପ୍ରାପ୍ତ କରିବା ଏଇଟା ସହଜ ନୁହେଁ, ବହୁତ ଦୂରରେ ଅବସ୍ଥିତ, ତାକୁ ଯିବାକୁ ପଡ଼ିବ। One has to surpass stages after stages in order to arrive there. ସ୍ତର ପରେ ସ୍ତର ଉଠିବାକୁ ପଡ଼ିବ ଏ ଅବସ୍ଥାରେ ପହଞ୍ଚିବା ପାଇଁ। This is the true light, and if one takes refuge in this light, ଏ ହେଉଛି ଯଥାର୍ଥ ଆଲୋକ। ଯଦି ଜଣେ ଏ ଆଲୋକର ଶରଣ ନିଏ, my white light, ମୋର ଶୁଭ୍ର ଆଲୋକର, then he has a protection or an incomparable help. He can conquer everything without letting anything touch him. ସେ ଯଦି ୟାର ଶରଣ ନିଏ, ସବୁଥିରୁ ସେ ରକ୍ଷା କରେ, ସବୁ ଅବସ୍ଥା ଚେତନା ଭିତରୁ ସେ ଯାଏ, ସବୁଠି ବିଜୟ ଲାଭ କରେ, କେହି ତାକୁ ସ୍ପର୍ଶ କରିବାକୁ ସମର୍ଥ ହୁଅନ୍ତିନି। Because when one is in this light, the hostile forces, as soon as they come in contact, disappear immediately. ଯେତେବେଳେ ସେ ଜଣେ ଆଲୋକ ସମ୍ପର୍କରେ ଆସେ, ବିରୋଧ ଶକ୍ତିମାନେ ତାକୁ ଦେଖିଲା ମାତ୍ରେ ତା ଭିତରେ ଡୁବି ଯାଆନ୍ତି ବା ହଜିଯାଆନ୍ତି, ଅନ୍ତରିତ ହେଇଯାଆନ୍ତି। Not a single contrary force can stay in this white light. କୌଣସି ଏକ ଛୋଟ ବିରୋଧୀ ଶକ୍ତି ଏ ଶୁଭ୍ର ଆଲୋକରେ ସହି ରହିପାରନ୍ତି ନାହିଁ। Then one is in the divine's hand and brought by him. It is like the highest possible. ଜଣେ ଭଗବାନଙ୍କ ହାତରେ ରୁହେ, ତାଙ୍କ ଦ୍ୱାରା ସୁରକ୍ଷିତ ହେଇକି ରୁହେ, ଏବଂ ସର୍ବୋଚ୍ଚ ଚେତନାରେ ରହିଥାଏ। Like this, there are ranges of this transparent light, then more and more white up to this perfect whiteness. ଜଣେ ଏ ସ୍ତର ଥାଏ, ଧୀରେ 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 ଅଧିକରୁ ଅଧିକ ଶୁଭ୍ର ହେଇକିରି ସମ୍ପୂର୍ଣ୍ଣ ଶୁଦ୍ଧ ଶୁଭ୍ର ଆଲୋକରେ ପରିଣତ ହୁଏ। It is this my light. It is very, very high. It demands a lot of preparation to arrive there. My vital light is transparent, solid, luminous, and immobile. ଏହା ଜଣକୁ ଅନେକ ପ୍ରସ୍ତୁତି ହେବାକୁ ପଡ଼ିବ ଏଥିରେ ପହଞ୍ଚିବା ପାଇଁ। ମୋର ପ୍ରାଣର ଆଲୋକ ହେଉଛି ସ୍ୱଚ୍ଛ, ଜ୍ୟୋତିର୍ମୟ ଏବଂ ସ୍ଥିର। For those who have this, they have a supreme protection. ଯେଉଁମାନେ ଏହାକୁ ପ୍ରାପ୍ତ ହେଇଥାନ୍ତି, ତାଙ୍କର ଚରମ ସୁରକ୍ଷା ଥାଏ। It helps one at each step of one's life. ଜୀବନର ପ୍ରତ୍ୟେକ ସ୍ତରରେ ତାକୁ ସାହାଯ୍ୟ କରେ। It is
very indispensable. It is a light that encircles and protects constantly. For those who have this light, it is complete protection. Only it is little difficult to remain immersed in this light. For as soon as one starts to think of mentally about its effects, but if one is not agitated or else one does not do any stupid thing, then it remains. If you do stupid things, it will disappear immediately. ये ହେଉଛି ସୁରକ୍ଷାର ଗୋଟେ କଥା ଯେତେବେଳେ ଚଞ୍ଚଳ ଜଣେ ହୁଏ ସେତେବେଳେ ଚାଲିଯାଏ এই ଚଞ୍ଚଳ ହେବାର ଗୋଟେ ବିରାଟ ଷ୍ଟୋରି ରହିଛି ତା ଅର୍ଥ ହେଉଛି ଜଣେ ଯେତେବେଳେ କୌଣସି ଅନୁଭବ କରୁଥିବ ସେ ଅନୁଭବକୁ ଜଣେ ଦେଖିବ ନିଜ ଭିତରେ ସେ ଅନୁଭୂତି ଯେତେ ବଡ଼ ହଉ ସେ ଡିମିନିସ୍ ହେଇଯିବ ଏବଂ ଡିସାପିୟର କରିଯିବ ଜଣେ ସବୁବେଳେ ଏ ଘଟଣା ଘଟେ ମା ଯେତେବେଳେ ଅତିମାଂସ ଅବତରଣ ଘଟିଲା ମା କହିଲେ ମନ ଆକ୍ଟିଭ୍ ହେବା ପୂର୍ବରୁ ମା କହିଲେ ମୁଁ ଅନ୍ନପଟକୁ ପଳେଇ ଆସିଥିଲି ଅଲରେଡ଼ି ଆଉ ଚିନ୍ତା କିଛି ନଥିଲା ଏକ୍ଜାକ୍ଟଲି ନିଜକୁ ନିଜେ ଦେଖିବା ଆପ୍ରୁଭ୍ କରିବା ଦେଖିବା ଇଟସେଲ୍ଫ ସବୁ ନଷ୍ଟ କରିଦିଏ ଜଣେ ଯଦି ନିଜକୁ ଜଣେ ମୁଁ ମନେକର ଏବଂ ଅଜାଣତରେ ଜଣେ ନିଜକୁ ଆପ୍ରୁଭ୍ କରେ ଅଜାଣତରେ ଆପ୍ରୁଭ୍ କରେ ମାନେ ମୁଁ ଗୋଟେ କଥା କହୁଛି ତା ଠିକ୍ ବୋଲି ଭାବୁଛି ମୁଁ ତାକୁ ଦେଖୁଛି ଯେ ମୁଁ କହୁଛି ଏବଂ ତାକୁ ଆପ୍ରୁଭ୍ କରୁଛି ଏବଂ ଅନ୍ୟ କେଉଁଥିପାଇଁ କ'ଣ ହେଇପାରେ ଆଧ୍ୟାତ୍ମିକ ଜୀବନ ପାଇଁ ବିଶ୍ୱ ସଦୃଶ କାମ କରେ ସବୁ ନଷ୍ଟ କରିଦିଏ only if one remains calm and tranquil ସ୍ଥିର ରୁହେ it remains and it protects ଶୁଭ୍ର ଆଲୋକ ରୁହେ ଏବଂ ସୁରକ୍ଷା ଦିଏ if one is calm and solidly established एकदम वास्तव रूपे स्थिरता थी have you been doing stupid things माँ कहले किसी मूर्खामी काम तुम कर कि कारण anything wrong ର अर्थ हूँ that does not according to the inner consciousness से पवित्र नहीं शुद्ध नहीं रही परिवनी mother did someone tell you that मनादा पचास माँ तुम के कहला कि मुझे किसी मूर्खामी कर no I am not saying that you have done them do you know what I mean by stupid things by stupid things I mean when without even knowing it one comes out of my protection ବିରୁଦ୍ଧ ଶକ୍ତି ବା ମୂର୍ଖାମିର ଅର୍ଥ ହେଉଛି ଅଜଣାତରେ ନିଜର ମାଙ୍କର ସୁରକ୍ଷା ପରେ ଅଲଗା ହେଇଯିବା ସେ now you are involved by my vital light ମନେକର ତୁମେ ମୋର ପ୍ରାଣର ଯେଉଁ ଏଇ ଯେଉଁ ଆଲୋକ କଥା କହିଛନ୍ତି ତା ଦ୍ୱାରା ତୁମେ ଆବୃତ ହେଇକି ରହିଛ if you come out of this envelope if you make a hole in this armor and though that the adverse force can enter into you if you do an act involuntarily whatever it may be you cross over its line of action it is in this way that you make a hole without even knowing it ଯେତେବେଳେ ଏ ସୁରକ୍ଷା ଏମିତି କିଛି କାର୍ଯ୍ୟ କର ଯାହା ମାଆଙ୍କ ସୁରକ୍ଷାରୁ ଅଲଗା କରିଦିଏ ପର୍ଟିକୁଲାରଲି ଅଗ୍ଲି ଥଟ୍ସ ଅଗ୍ଲି ଫିଲିଙ୍ଗ ସବୁବେଳେ ସେୟା କରେ ଏବଂ ଅଲଗା କରିଦିଏ ସେତେବେଳେ ବିରୋଧ ଶକ୍ତି ଯାହାଦ୍ୱାରା କଣା ଭିତରେ ଦେଇକି ପଶିଯାଆନ୍ତି ଏବଂ ବ୍ୟକ୍ତିକୁ ହଇରାଣ ପକାନ୍ତି ବଟ୍ ଇଫ୍ you have made a hole or else you invite the force to penetrate it is like this that you commit a stupid thing that is what I call stupid things when one deviates from the path even a bit one does stupid things because one becomes vulnerable ଜଣେ ହୋଲି ହେଇଯାଏ ବିରୋଧ ଶକ୍ତି କିଛି ଅଗ୍ଲି ଥଟ୍ସ ଅଗ୍ଲି ଫିଲିଙ୍ଗ ହ୍ୱାଇଟ୍ ରୋଜେସର ଅଛି ଅଗ୍ଲି ଥଟ୍ସ ଅଗ୍ଲି ଫିଲିଙ୍ଗ କ'ଣ କରେ ଆଉଟ୍ ଅଫ୍ ପ୍ରୋଟେକ୍ସନ୍ ନେଇଯାଏ ହୋଷ୍ଟେଲ୍ ପର୍ସନ୍ କାହା ପାଖରେ ଛାଡ଼ିଦିଏ ଏବଂ ଜଣେ ନଷ୍ଟ ହେବାକୁ ସୁବିଧା ହେଇଯାଏ ସପୋଜ୍ ଦିସ୍ ଇଜ୍ ଆନାଦର କେସ୍ ମନେକର ଆଉ ଗୋଟେ କଥା ମା କହୁଛନ୍ତି ମୁଁ ପଢ଼ି ଦେଉଛି ସାରାଂଶ କରିବି at night I protect everyone I try my best to keep you all under my protection so that you may not have bad dreams so that you are protected against the hostile forces so that you do not fall into an absolute inconscience ମାକଲେ ରାତିରେ ମୁଁ ଚେଷ୍ଟା କରେ ସମସ୍ତଙ୍କୁ ମୋ ସୁରକ୍ଷା ରଖିବା ପାଇଁ ଯାହାଫଳରେ ତୁମେ ଖରାପ ସ୍ୱପ୍ନ ଦେଖିବନି ବିରୋଧ ଶକ୍ତିମାନଙ୍କ ହାତରେ ପଡ଼ିବ ନାହିଁ ଏବଂ ତାଙ୍କର ଅନିଶ୍ଚିତତା ଭିତରେ ଡୁବିଯିବନି that is why at night I watch over you all constantly this is the time when anything can happen because you remain open to all sorts of attacks ରାତିରେ କ'ଣ ବୋଲି କ'ଣ ଘଟି ଯାଇପାରେ କାରଣ ତୁମେ ଭୁଲି ଯାଅ ଏସବୁ ବିରୋଧ ଶକ୍ତିଙ୍କ ଆକ୍ରମଣ ଆଡ଼କୁ and as you enter into a semi consciousness ଅର୍ଦ୍ଧ ଚେତନା ଭିତରେ ପ୍ରବେଶ କର or into an inconscience during your sleep
You do not perceive anything that happens at night. ଯେ ତୁମେ ଯେତେବେଳେ ପଶିଯାଅ ଅର୍ଦ୍ଧଚେତନାରେ, କାରଣ ସବୁବେଳେ ଗୋଟେ ଷ୍ଟେଜ୍ ଥାଏ ଚାହିଁବା ଆଉ ଶୋଇବା, ମଝି ଅବସ୍ଥାଟା ଥାଏ, ଯେଉଁ ଅବସ୍ଥାରୁ ଚାହିଁବା ଅବସ୍ଥାରୁ ଜଣେ ଶୋଇବା ଅବସ୍ଥାକୁ ଯାଏ। ସଚେତନ ନହେଲେ ଜଣେ ବିଭିନ୍ନ ନିଜର ଅବଚେତନା ଯେତେବେଳେ କାର୍ଯ୍ୟ କରେ ବିଭିନ୍ନ ଆଡ଼କୁ ଟାଣି ହେଇଯାଏ। ତେଣୁ ଏହି ସମୟରେ ଜଣେ କନସିୟସ୍ ହେବା ଦରକାର। କହୁଛନ୍ତି ମା ଜଣକୁ ଗାଳି ଦେଇକିରି କହୁଛନ୍ତି, କ'ଣ ତୁମେ ରାତିରେ ମୋତେ ଡାକିବା ଶିଖିନ, କ'ଣ କରୁଛ ଦିନ ଯାଏ ଏଠି? ଏ ହେଉଛି ମାଙ୍କର ମିନିମମ୍ କ୍ୱାଲିଫିକେସନ୍। That is why I envelop you all in my light, so that you may not have any bad dreams. Each one I envelop, that you can sleep tranquil and remain under my protection, so that nothing can disturb you. तुम ଯେମିତି ଅସୁବିଧା ନ କରେ, ଶାନ୍ତ ସ୍ଥିର ରୁହ, ସବୁବେଳେ ମୁଁ ତୁମକୁ ଚେଷ୍ଟା କରିଥାଏ କରିବା ପାଇଁ। And this I try my best to keep you under my under it involuntarily. ଅଜଣା ଭାବରେ ମୋର ସୁରକ୍ଷା ରଖିବାକୁ ମୁଁ ସମସ୍ତଙ୍କୁ ଚେଷ୍ଟା କରେ। Or else they do not prepare themselves, for instance, by taking my name before going to bed. Taking my name before going to bed. ଶୋଇଲା ପୂର୍ବରୁ ମାଙ୍କ ନାଁ ଜପ କରିକି ଶୋଇବ। ମା ନିଜେ କହୁଛନ୍ତି ଶୋଇବା ପୂର୍ବରୁ ମୋ ନାଁ ଜପ କରିକି ଶୋଇବ। Or at least try to open their consciousness to mine. କିମ୍ବା ମୋର ଚେତନା ଆଡ଼କୁ, ମୋ ଆଡ଼କୁ ତାଙ୍କ ଚେତନାକୁ ଖୋଲିଦେବ। Anyway, because they are not ready, that is why they lose the contact with me. ଯଦି ଏହା ନ କରିବ, ଅନେକ ପ୍ରସ୍ତୁତ ନଥାନ୍ତି, ଯାହାଫଳରେ ମୋ ସାଙ୍ଗେ ସମ୍ପର୍କ କଟିଯାଏ। They reject the light that protects them and thereby pass frightful nights. ସେ ଆଲୋକ ସେ କ'ଣ କରେ, ଯେଉଁ ଆଲୋକକୁ ସେମାନେ ପ୍ରତ୍ୟାଖ୍ୟାନ କରନ୍ତି, ଏହା ଫଳରେ ଯେତେବେଳେ ମାଙ୍କ ସାଙ୍ଗେ ସମ୍ପର୍କ ନ ରୁହେ ଆଲୋକକୁ ପ୍ରତ୍ୟାଖ୍ୟାନ କରନ୍ତି, ରାତି ଗୁଡ଼ିକ ତାଙ୍କ ପାଇଁ ଅସୁବିଧାଜନକ ହେଇ ଉଠେ। Instead, if they meditate a bit before going to sleep, ଯଦି ସେମାନେ ଟିକେ ଧ୍ୟାନ କରିକି ଶୋଇବାକୁ ଯିବେ, and make a small prayer, ଛୋଟ ଏଇ ପ୍ରାର୍ଥନାଟା କରିବେ, I abandon myself completely to you. ମାଙ୍କୁ କହିବେ, ମା ମୁଁ ତୁମ ପାଖରେ ନିଜକୁ ଛାଡ଼ିଦେଲି। Then they remain under my protection during the night. Nothing can happen to them. ତାହେଲେ ସେମାନେ ମୋର ସୁରକ୍ଷାରେ ରହିବେ, ତାଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। They sleep much better and wake up much fresh and conscious. ବଢ଼ିଆ ନିଦ ହେବ, ଉଠିବେ ଏକଦମ ଫ୍ରେଶ୍ ହେଇକି ଉଠିବେ। And one who moves out of my light becomes the victim of innumerable attacks. ଯେଉଁମାନେ ମୋ ସୁରକ୍ଷାରେ ମୋର ଆଲୋକରୁ ଦୂରରେ ରହନ୍ତି, ସେମାନେ କ'ଣ କରନ୍ତି, wake up much more fresh. One who moves out of my light, ଯେଉଁମାନେ ମୋ ଆଲୋକରୁ ଦୂରରେ ଚାଲିଯାଆନ୍ତି, ଅଲଗା ହେଇଯାଆନ୍ତି, becomes the victim of innumerable attacks. ଅସଂଖ୍ୟ ଆକ୍ରମଣର ଶିକାର ହୁଅନ୍ତି। It is this that I call doing stupid things. One who even without knowing goes out of my protection commits a stupid thing. It is like this that one commits a lot of stupid things. You understand? এই ভাବରେ ଅସଂଖ୍ୟ ମୂର୍ଖାମୀ କାମ ଜଣେ କରେ। Yes, mother. There are not many who can keep it constantly. It is very difficult. It is an exceptional grace to be involved by my light. ଏଇଟା ହେଉଛି ଗୋଟେ ବହୁତ ବଡ଼ କୃପା, ଯାହାଫଳରେ ତାଙ୍କର ଆଲୋକ ଦ୍ୱାରା ଜଣେ ସୁରକ୍ଷିତ ହେଇକି ରହିବ। Nothing wrong can happen when this light is there. କିଛି ଅସୁବିଧା ହେବନି, କେମିତି ଭୁଲ କିଛି ହେଇପାରିବନି, ସେ ଜଣେ ଆଲୋକ ଦ୍ୱାରା ସୁରକ୍ଷିତ ଥାଏ। Even the illness, all that can never touch you. କୌଣସି ରୋଗ ସ୍ପର୍ଶ କରିପାରିବନି। One is completely under me, under my influence. It is I who guide, and if one does not go out voluntarily, this never abandons you. ଯେତେ ଇଚ୍ଛା କରି ଯଦି ତୁମେ ଏଥିରୁ ବାହାରି ଆସିବ ଏ ଅସୁବିଧାରୁ, ତା ନହେଲେ ସବୁବେଳେ ସୁରକ୍ଷିତ ହେଇକି ଥିବ। If one has faith, a faith that comes from there, the heart, a true faith, then the light cannot disappear. ଯଦି ବିଶ୍ୱାସ ଥାଏ, ଯଥାର୍ଥ ବିଶ୍ୱାସ ଥାଏ, ତାହେଲେ ଏ ଆଲୋକ କେବେ ହେଲେ ଅନ୍ତରିତ ହେବନି। It remains. If one is tranquil and armed with this faith, faith like an intangible sword which does not move, which rises straight up without wavering, well, this one is involved always by my light. It never abandons one, becomes, it finds a suitable ambience as it should be. ଯଦି ଗୋଟେ ଖଣ୍ଡା ଭଳିଆ ଏ ବିଶ୍ୱାସ ଥାଏ, ଦୃଢ଼ ଭାବରେ ଥାଏ, ତାହେଲେ ଆଲୋକ ଦ୍ୱାରା ଜଣେ ସୁରକ୍ଷିତ ହେଇକି ଥାଏ ଏବଂ କେବେ ହେଲେ ଏଥିରୁ ଦୂର ଯାଏନି। My child, you should develop this faith, then all will go well. କହୁଛନ୍ତି ଏଇ ବିଶ୍ୱାସ ସବୁବେଳେ ନିଜ ବିକଶିତ କରିବ, ସବୁ ଠିକ୍ ଚାଲିବ। It is a marvelous thing
to be under my supreme protection. मो परम सुरक्षा रहा हूँ एक अद्भुत विषय पढ़ा इन सर्च ऑफ द साइकिक बीइंग मैं अप टू सोमवार जाए पढ़ा मंगलवार टू पुणी 7-8 दिन 10 दिन का नहीं. Generally, the psychic is represented as a very small child who is sprightly, joyous, always smiling, and who is doing something with an indifferent and carefree air. Indifferent and carefree because he does not participate in the demands and the desires of the vital and the mental. छोट चैत्य पुरुष गोटे छोट पिला संगे तुलना कराई सब मजार रही सीधा सब हसुची आ सब आनंद रही सब तार केयर फ्री हो कौन हम केयर फ्री हूँ केयर फ्री कि मैंने कौन सी खातिर नहीं कौन सी ये अर्थ हाँ बेखातिर चिंता नहीं निरासक्त ता कारण हूँ से प्राणर कौन सी कथा माने प्राणर कौन सी कथा माने यहाँ हूँ कथा प्राण ताको जमती भाव में चलाए बुझीगला कि सुंदर ये शब्द देख indifferent and carefree because he does not participate in the demands and desires of the vital. प्राणर जो दाबी के मुंड नुआनी and the mental मनर चिंता प्राणर दाबी आगे मुंड नुआनी. When the vital is very strong and the mental is very obstinate, प्राण जिते प्राण बहुत दृढ़ थाए मन नाछड़ बंधा थाए and they exert their authority on the psychic. ସେମାନେ तार प्रभाव चैत्य पुरुष पर पकाते. And then the psychic having nothing to do with them, trying to dominate them, experiences, as it is very well expressed in English, a divine pity. चैत्य पुरुष किसी करेनी किसी करें एवं डिवाइन डिस्गस्ट ओडिया कौन कहुई डिवाइन डिस्गस्ट दिव्य घृणा बोली कहुई दिव्य पिटी कौन हम दिव्य पिटी हो पार हाँ ए डिवाइन पिटी आज इट वेरी वेल एक्सप्रेस इन इंग्लिश डिवाइन पिटी एंड ए सैडनेस लिंगर्स ऑन इट्स फेस ता मन एकदम खराब हो जाए चैत्य पुरुषर जो प्राण तापर मन तापर जोर जबरदस्त करने को आरंभ करते ता मन खराब हो जाए. आम एकदम क्लीयरली बुझा जे आमर भाइटाल डिजायर आमको केमती दूर को नहीं जाए. आम बहुत उदाहरण देखीचु माँ को मुहर शुणीचु आम प्राण और डिजायर दाबी से आमको आउ एक जगह को नहीं जाए. And a sadness lingers on its face. These are the consequence of the misdeeds of the vital and the mental that fall on it and dominate it by their reactions. And the inherent joy and the carefree liberty of the psychic vanish. चैत्य पुरुषर जो आनंद जो चमत्कारिता से हसी जाए. मन प्राण द्वारा शासित हुए. प्राणर कामना वासना धरी पकाए. मन ता विचार द्वारा अर्ची करे. से दुखरे गोटे चुपचाप हो देखे शांत को डिवाइन पिटी दिव्य विरक्ति से परिपूर्ण हो जाए. एंड हाउ इट सॉल्व्स एंड द होल सिस्टम बिकम्स हेवी स्लगिश एंड लाइफलेस. समग्र व्यक्तित्व कौन हो जाए ना भारी भाराक्रांत हो जाए जीवन शून्य हो जाए तामसिकता बढ़ी जाए. द साइकिक डज नॉट लाइक टू सबजस्ट एज ए भाइटाल. प्राण चैत्य पुरुष केवे चाहेनी प्राण द्वारा परिचालित हो द्वारा बोझ हो पड़ू. एंड द मेंटल इट लव्स द जॉय ऑफ फ्रीडम द फ्लाइट विदाउट एंड इन ब्लिसफुल वर्ड्स. इट इज दिस दैट द चाइल्ड सीन इन द विजन रिप्रेजेंट्स. इट इज सिंबॉलिक जे या ही छोट पिला भाया देखाई से केवे मन प्राण द्वारा परिचालित हुए परिचालित होगा भल पाए बुझे. Such experience and visions led one to the regions of the psychic, the sanctuary where the soul dwells. ये सब अनुभव कौन करे व्यक्ति को नहीं जाए ये एक जगह को चैत्य जगत को नहीं जाए जो जगह आत्मा निवास करे. This gives one a glimpse of what the effect of the psychic is.
या देखाए ଯେ ଚୈତ୍ର ପୁରୁଷର କାର୍ଯ୍ୟ କ'ଣ ବା ତାର ଫଳାଫଳ କ'ଣ କ'ଣ ହୁଏ ନା ମଣିଷ ଦେହତ୍ୟାଗ କରେ। ଦେହତ୍ୟାଗ କଲେ ସେ ତାର ପ୍ରାଣ ବାହାରିଯାଏ, ମନ ଚାଲିଯାଏ। ମନ ପ୍ରାଣ ଗୋଟେ ତାର ଏନଭଲପ ଭଳିଆ କାମ କରେ ଚୈତ୍ର ପୁରୁଷରେ। ଚୈତ୍ର ପୁରୁଷ ଚୈତ୍ର ଜଗତକୁ ଚାଲିଯାଏ, ମନ ପ୍ରାଣ କିଛି ଦିନ ପରେ ଡିଜଲ୍ଭ ହେଇଯାଆନ୍ତି। ଚୈତ୍ର ପୁରୁଷ ସେଠି ରୁହେ, ରହିକିରି ସେ କ'ଣ କରେ ପାକୁଳାଏ, ଗାଈ ଯେମିତି ପାକୁଳାଏ, ଗାଈ ଖାଇସାରିଲା ପରେ ପାକୁଳାଏନି, ଠିକ୍ ସେମିତି ସେ କ'ଣ କରେ ଯାହା ଯାହା ଜୀବନ ସାରା ଘଟିଥାଏ ତାକୁ ପାକୁଳାଏ। ତାକୁ ଆସିମିଲେଟ୍ ଶବ୍ଦକୁ ମହାସୁନ୍ଦର ବ୍ୟବହାର କରିଛନ୍ତି। ଏବଂ ପାକୁଳେଇକିରି ପୁରା ଯାହା ଗ୍ରହଣ କରେ ରେଡ଼ି ହୁଏ ଆଉ ଥରେ ଜନ୍ମ ପାଇଁ। କରେସ୍ପଣ୍ଡିଂ କେଉଁଠି ଜନ୍ମ ହେବ ନା ପ୍ରାୟତଃ ଦେହତ୍ୟାଗ ପୂର୍ବରୁ ଡିସାଇଡ଼୍ କରିଥାଏ କ'ଣ କ'ଣ ହେବ ବୋଲି। ଏ ଜନ୍ମରେ ଏ ଘଟଣା ଘଟିଗଲା, ନେକ୍ସଟ ଜନ୍ମରେ ଏ ଘଟଣା ଘଟିବ। ଜଣେ ମନେ କରନ୍ତୁ ଜଣେ ରାଜାର ଅନୁଭୂତି ପାଇଛି ଗୋଟେ ଜନ୍ମରେ, ନେକ୍ସଟ ଜନ୍ମରେ ସେ ଗୋଟେ ଗରିବ ପ୍ରଜାର ଅନୁଭୂତି ପାଇବ, ଜନ୍ମ ହେବ ସେଇ ଅନୁସାରେ। ତା ଉଦ୍ଦେଶ୍ୟ ଥାଏ ରାଜା ମାନେ ସମ୍ରାଟ ହେବ ନୁହେଁ। ଯେଉଁ ଜଣେ ପଚାରିଛି କାଳୀଙ୍କର କ'ଣ ହେଲା ନା ସବୁ ଗହଣା ଚୋର ନେଇଗଲା, ଚୋରି କରିକି କାଳୀଙ୍କର ନେଇଗଲା ଚୋରି। ସେଥିରେ ରାମକୃଷ୍ଣ ପରମହଂସ କହିଲେ ନିଜ ଗହଣା ରକ୍ଷା କରିବାକୁ ସାମର୍ଥ୍ୟ ନଥାଏ, ଆମକୁ କ'ଣ ରକ୍ଷା କରିବେ? ଆଉ ଇଏ ତ ରକ୍ଷା କରିପାରିଲେନି ନିଜ ଗହଣାକୁ। ପରମହଂସ କହିଲେ ତମ ପାଇଁ ଗହଣା ବଡ଼, ତାଙ୍କ ପାଇଁ ଗହଣା କ'ଣ? ଗହଣା ଟଙ୍କା ପଇସା ବହୁତ ବଡ଼ ତମ ପାଇଁ, ତାଙ୍କ ପାଇଁ କ'ଣ? କିଛି ନାହିଁ। ଏକ୍ଜାକ୍ଟଲି ସେୟା ହେଉଛି ଯେ ସାଇକିକ୍ ପାଇଁ ଆମ ଲକ୍ଜରିୟସ୍ ଲାଇଫ୍, ନେତା ହେବା, ବଡ଼ ହେବା, ଟଙ୍କା ପଇସା ରୋଜଗାର କରିବା, ଏସବୁର କିଛି ଅର୍ଥ ନାହିଁ। ତା ପାଇଁ ହେଉଛି ଏକ୍ସପିରିଏନ୍ସ ହେଉଛି ସବୁଠୁ ବଡ଼ କଥା। କେଉଁ ଏକ୍ସପିରିଏନ୍ସ ବଡ଼ କଥା? ଯେମିତି ଶରୀର ପାଇଁ ଭଲ ଖାଦ୍ୟ ଖାଇଲେ ଶରୀର ଭଲ ରୁହେ, ପ୍ରାଣ ପାଇଁ ବିଭିନ୍ନ ଉତ୍ତମ ଅନୁଭବ ସବୁ ତାକୁ ଭଲ ଲାଗେ, ଶକ୍ତିବନ୍ତ ହୁଏ, ମନ ପାଇଁ ଉତ୍ତମ ଚିନ୍ତା ତାକୁ ସାହାଯ୍ୟ କରେ। ସାଇକିକ୍ ପାଇଁ ଯେଉଁ ଗୁଡ଼ାକ ଟର୍ନ ହେଇଥାନ୍ତି ମାଙ୍କ ଆଡ଼କୁ, ଭଗବାନଙ୍କ ଆଡ଼କୁ ଟର୍ନ କରିଥାନ୍ତି, ସେଗୁଡ଼ାକ ସାଇକିକ୍ର ଫୁଡ୍ ହିସାବରେ ବ୍ୟବହୃତ ହୁଏ। ସେଇ କାମଟା ଯେଉଁଟା ମାଙ୍କ ଆଡ଼କୁ ଟର୍ନ କରାହେଇଛି, ମାଙ୍କୁ ଅଫର୍ କରାହେଇଛି, ଯେଉଁଟା ଭଗବାନଙ୍କୁ ଅଫର୍ କରାହେଇଛି, ସେଇଟା ସାଇକିକ୍କୁ ହେଲ୍ପ କରେ ବହୁ ଭାବରେ। ସେଇ ଗୁଡ଼ାକ ତାକୁ ତାର ବିକାଶରେ ସାହାଯ୍ୟ କରେ। ଦେହତ୍ୟାଗ ପୂର୍ବରୁ ସେ ଡିସାଇଡ଼୍ କରେ ଯେ ମୁଁ ନେକ୍ସଟ ବାର୍ଥ ଏୟା ହେବି ବୋଲି। ତାପରେ ତା କାମ ସରିଯାଇ ଚୈତ୍ର ଜଗତରେ ସେ ଦେଖେ କେଉଁଠି ଜନ୍ମ ହେବ। ତୁମେ ଦଶରବିନ ପଢ଼ିଛ? ଆଚ୍ଛା, ଦଶରବିନରେ କ'ଣ ଲେଖା ହେଇଛି ନା ଜଣେ ଟର୍ଚ୍ଚ ଦେଖାଉଛି ଅନ୍ଧାରରେ, ସେପଟେ ଗୋଟେ କରସ୍ପଣ୍ଡିଂ ଟର୍ଚ୍ଚ ଦେଖାଉଛି, ତାହେଲେ ସେ ଯାଇ କହୁଛି ମୋ ଲୋକ ଏଇଠି ଅଛି ନା, ମୁଁ ଯାଇକି ସେଠି ଯାଇକି ପହଞ୍ଚିବି। ଦଶରତ୍ନ ଥାଏ, ଏପଟେ ଦଶରବିନ ଥାଏ। ତାପରେ ସେଇ ଠିକ୍ ଏକ୍ଜାକ୍ଟଲି ସେୟା ହୁଏ ପ୍ରାୟ। ଏପଟେ କ'ଣ ହୁଏ ନା ଚୈତ୍ର ପୁରୁଷ ଯେଉଁଠି ଜନ୍ମ ନେବ ସେ ଖୋଜେ କେଉଁ ଜାଗାରେ କରସ୍ପଣ୍ଡିଂ ଲାଇଟ୍ ଦେଖାଯାଏ, ସେ ସେଇଠି ଯାଇକି ଜନ୍ମ ହେବାକୁ ଆରମ୍ଭ କରେ। କିନ୍ତୁ ଟପ୍ଟେ ପାଣି ଥାଏ, ମଝିରେ ଗୋଟେ ଛୋଟ ମାର୍କ ଦିଆହେଇଥାଏ ଟପ୍ ପାଣିରେ। ଟଙ୍କାଟା ତୁମକୁ ଦିଆଯାଏ, ତୁମେ ପକାଇବ, ଯଦି ସେ ମାର୍କରେ ପଡ଼ିବ ତୁମେ ଡବଲ୍ ପାଇବ, ନହେଲେ ପାଇବନି, ପଇସା ଚାଲିଗଲା। ଠିକ୍ ଏକ୍ଜାକ୍ଟଲି ମଣିଷ ଜନ୍ମ ହେବାକୁ ଇଚ୍ଛା କରେ, ଯେଉଁଠି ସେ ଦେଖିକି ଜନ୍ମ ହେଇଥାଏ ପ୍ରାୟ ସେଠି ଜନ୍ମ ହୁଏନି, ଏପଟେ ସେପଟେ ଚାଲିଯାଏ। ଯେଉଁଠି ଜନ୍ମ ହେବା କଥା ଆଉ ଗୋଟେ କୋଉ ଜାଗାରେ ଜନ୍ମ ହେଇପଡ଼େନି, କାରଣ ଏଇ ଜଗତର ଯେ ଫିଲ୍ଟରଟା ତାକୁ ଜମା ସାହାଯ୍ୟ କରେନି, ଜମା ଫିଲ୍ଟର ସାହାଯ୍ୟ କରେନି। ଏହା ହିଁ ଘଟେ। କିନ୍ତୁ ତାପରେ ସେଇଥିପାଇଁ କିଛି ଦିନ ଗଲା ପରେ ସେ ପରିବେଶ ହୁଏନି କାହିଁକି, କେବେ କେବେ କେଉଁଠି କେଉଁଠି ହୁଏ, କେଉଁଠି କେଉଁଠି ପ୍ରାୟ ହେବା ଡିଫିକଲ୍ଟ ହୁଏ, କାରଣ ଏ ଜଗତର ପରିସ୍ଥିତି ପରିବେଶ ସେୟା। ସେଇଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦରକାର ହୁଏ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କ'ଣ ହୁଏ, କିଛି ନହେଲେ ଯେତେ ୱାର୍କ ଶିକ୍ଷା କେନ୍ଦ୍ର ହଉ ପଛେ ମାସୁନ୍ଦରଙ୍କୁ ଫଟୋ ଥାଏ, ପ୍ରଣାମ କରିଥାଏ, ଗୋଟେ ଟିକିଏ ଆଟମୋସ୍ଫିୟର ଦିଏ। ଯଦି ସେ ପ୍ରସ୍ତୁତ ଥାଏ ତାହେଲେ ଦି ସାଇକିକ୍ ଷ୍ଟାର୍ଟସ୍ ଗାଇଡିଂ, ଏମିତି ହୁଏ। ଏନି ଆଉ ପରେ ପଢ଼ିବା ଶେଷ ବିଷୟ। This gives one a glimpse of what the effect of psychic is. It bathes one in an inexplicable sweetness, sovereign peace, a joy, rather an invariable ananda which seizes the being, and a perfect equanimity without admixture, completely indifferent to all that is happening outside. ଭିତରର ଗୋଟେ ଇନର ଲାଇଫ୍ ଗ୍ରୋ କରେ। ଭିତରେ କ'ଣ ହୁଏ, ଗୋଟେ ଇନର ଲାଇଫ୍ ଗ୍ରୋ କରେ। ପିଲାଦିନେ ଏଇଟା ବିକମ୍ସ ଇଜିଅର, ବଡ଼ ହେଲେ ବହୁତ ଜିନିଷ ଆଡ଼ ହେଇଯାଏ। ବଡ଼ ହେଲେ ଏଇଟା ପ୍ରାୟ ରୁହେନି। ଯଦି ପିଲାବେଳେ ଥିବ, ପିଲାବେଳେ କ'ଣ ହୁଏ, କମ୍ପ୍ଲିକେସନ୍ ବହୁତ କମ୍ ଥାଏ।
बहुत भाइटालिटी इनफ्लुएंस बहुत कम थाए तेणु जड़े सहजरे चिन्ह पारे कुआड़े जा उचित कुआड़े जा उचित In fact, the psychic itself does not suffer like the vital and the body. It does not have or does not feel the pain, the anguish, the torment, the despair, but it experiences sorrow, a sort of affliction like a distress, which is completely different from what is usually imagined. ସାଧାରଣ ଭାବରେ ଚୈତ ପୁରୁଷ ମନ ପ୍ରାଣ ଶରୀର ଭଳିଆ କଷ୍ଟ ପାଏନି କିନ୍ତୁ ତା ଭିତରେ ଗୋଟେ ଦୁଃଖ ରହିଯାଏ ଯାହା ହବା କଥା ତା ହଉନି जोटी हवा जहाँ से बुझीपारे से जे वंडर शब्द गोटे अच्छी वंडर WNDER वंडर हूँ मैंने अबाक है शुनी केमन करे गान करे गुनी आम अबाक है शुनी जमी अर्थ हूँ हाँ WONDER वंडर माने अबाक हो देखुची से चैत पुरुष एक्जाक्टली से हुए जो सान पिला जड़े थाए बयस बहुत कम थाए से संसार को देखे आश्चर्य ये कौन जिनस गुड़ाक होमती कौन हो जिते आहरी कनसीयस थाए पिला बेले इन कंपेरिजन टू दि ओन वन सेल्फ जिनस गुड़ाक देखे बुझीपारे कि से जो ड्रीम करे दि ड्रीम ऑफ लाइट दि ड्रीम ऑफ कौन हम जॉय दि ड्रीम ऑफ हार्मोनी से मिले प्राय इट टेक्स अ लॉट ऑफ टाइम जदि मेंटल एजुकेशन बेसी दि जाए बेसी स्ट्रांग हुए बा कामना बासना बहुत जोरे बेसी थाए परिवेश बापमा अलग था परिवेश अलग थाए ये सब क्षेत्र में ये कभरसअप हो जाए बेस समय लगे गोटे धक्का आसे जीवन में धक्का पर कनसीयस होगा आरंभ करे यही धक्का जड़े इमिडिएटली जो क्लास रे पढ़ी ता पर क्लास जॉइन करे बेस समय लगे पुणी से क्लास को आसा कहीं समय लगे ता कारण हूँ जड़े बहुत अनुभूति भितर जा पड़े किसी निर्दोष हो पड़ता जगेवा दरकार पड़े इट इज ए सॉर्ट ऑफ सैडनेस व्हिच इज पीसफुल एंड समहाउ लवेबल व्हिच साइज देन थिंग्स गो रॉन्ग एंड द माइंड एंड द वाइटल आर adamant in pursuing their path towards falsehood, ignorance and obscurity, really speaking going against the divine. मन प्राण भगवान विरुद्ध रे जाती बड़ हो गला पर धीरे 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 से चैत्य पुरुष अनेक दुख प्रकाश करे मन खराब हो जाए तार देखिक कड़े जाऊँच कौन कहते भाव देखे से In fact, when the psychic sees that its work is of so many years and its effort to uplift the consciousness, to purify it gradually and to make the acceptance ready is being spoiled. चैत्य पुरुष देखे जे केते चेष्टा करते कौन किसी कम आसुना मैंने ग्रहण कर पारना से इज बीइंग स्पॉइल्ड सब नष्ट हो जाउची and that a harmful rather disdainful and perverted breath of the vital and the mental destroys in an instant of inconscience the work so well conceived. Then the psychic feels a sadness and does not understand how the mental and vital, which were moreover collaborating so well to have contact, have suddenly reacted in a revolt. मन प्राण शरीर जे साहाय्य करिया कथा साहाय्य करुथिले मध्ये सडनली एमती कहीं जाए कारण हूँ भाइटाल जिते प्राण जिते किसी इन्फ्लुएंस पकाए और जीवन अन्याय गति करने को आरंभ करे जीवन लक्ष्य अन्याय गति करने को आरंभ करे तेणु मनुष्यर जीवन दी भाग में विभक्त हो जाए गोटे भाग अन इनर कनसीयसनेस थाए जहाँ प्रायतः सम्मुख को आसेनी तार इन्फ्लुएंस किसी पड़े महाराज से बही कौन से चैत्य जागरण चैत्य पुरुष जागृति आ गोटे चैत्य पुरुषर प्रभाव और जागृति नहीं हाँ से बहीटा कौन आत्मार आह्वान और आत्मार जागृति ना कौन ये हूँ बहीटा आ जागृति अर्थ हूँ तुम माँ वर्णना कले माँ कहे तुमने मो सम्मुख से बस माँ कहते सम्मुख प्लेन बस तुमने अंडर द इन्फ्लुएंस रही साइकिक इट इज नॉट कॉल कॉल हूँ डाक डाक को कहीं एपट सेपट कर गोटे कौन गोटे राज्य अच्छी जो राज्य जड़े पहुँचले से राज्य कथा हूँ जिते डाक आसो से दौड़ को आरम्भ कर जहाँ को डाक आसो से दौड़ी जाए कौन कर गोटे पहाड़ पाखे पहुँच पहाड़ गोटे पथर खोल आँटा हम से लोग पशु तो ये कहला जे कौन हो
ଜଣେ ଯାଇଥିଲା ତା ସାଙ୍ଗ ସାଙ୍ଗେ କଥା ଥାଉ ସାଙ୍ଗକୁ ଡାକ ଆସିଲା। ସେ କହିଲେ ସେ ଡାକ ସେଇ ଲୋକ ଛଡ଼ା ଆଉ କେହି ଜାଣିପାରିବେନି। ଯାଇ ପହଞ୍ଚିଲା, ଇଏ ଯେତେବେଳେ ତା ପଥର ଭିତରେ ପଶିଗଲା, ସେ ପଥର ପାହାଡ଼ ତାକୁ ମନା କଲା, ତମ ପାଳି ଆସିଛି, ତମ ପାଳି ଆସିଲେ ମୁଁ କହିବି। ଠିକ୍ ଏକ୍ଜାକ୍ଟଲି ପ୍ରାୟ ପ୍ରାୟ ଅଲମୋଷ୍ଟ ନଟ୍ ଅଲମୋଷ୍ଟ ସେୟା, ଟିକେ ଦୂର ହବ। ଯାହାର ଯୋଉଠି ଡାକ ଆସିବ ତ କେବେ ବି ଅଟକେଇ ପାରିବନି କାହାକୁ, ବିକଜ ଦେର୍ ଇଜ୍ ଏ କଲ୍, ଆଉ କେହି ବି ଦେଖାଦେବେନି ଆଖି ଆଗରେ। କିନ୍ତୁ ଡାକ ନ ଆସିବା ଯାଏ ଯଦି ସାଇକିକ୍ ସାଡନେସ୍, ସାଡନେସ୍ ହେଉଛି ଅନ୍ତରରେ ଗୋଟେ ଦୁଃଖ ଆସୁଥିବ, ଯେଉଁ ଦୁଃଖକୁ ବୁଝେଇ ହେବନି, କହିହେବନି, ଯେଉଁ ଦୁଃଖକୁ ପ୍ରକାଶ କରିହେବନି, କିନ୍ତୁ ଭିତରେ ଜଣେ ଫିଲ୍ କରୁଥିବ ଯେ ଭୁଲ ହେଇଗଲା, ଭୁଲ ହେଇଗଲା, ଏଇଟା ଠିକ୍ ନୁହେଁ। ମୁଁ ଏଇଟା ବିଭିନ୍ନ ଲୋକଙ୍କ ବିଭିନ୍ନ ରକମର ଆସେ। କାହାକୁ ଆସେ ଯେ କ'ଣଟା ଠିକ୍ ବି ମୁଁ ବୁଝିପାରୁନି, ଏଣେ ଆଇ ଏମ୍ ଅନଏବଲ୍ ଟୁ ଆଭଏଡ୍ ଦି ସାଡନେସ୍ ଅଫ୍ ସାଇକିକ୍। ଏଇ ଭାବରେ ଜଣେ ସ୍ୱାଭାବିକ ରୂପେ ଯିବାକୁ ଆରମ୍ଭ କରିବ ଏବଂ ତାକୁ, କିନ୍ତୁ ଏଇ ଜାଗାରେ ଗୋଟେ ଗାଇଡାନ୍ସ ଆସେ ସବୁବେଳେ। ଆମେ ପଢ଼ିବା ସେସବୁ ବିଷୟ, ଗୋଟେ ଗାଇଡାନ୍ସ ଆସେ, ଯେଉଁ ଗାଇଡାନ୍ସରେ ପରିଚାଳନାରେ ସେ ଠିକ୍ ବାଟ ଚାଲିଯାଏ। ଯଦି ଜଣେ ଚାହେଁ ଟୁ କମ୍ ଆଉଟ୍ ଅଫ୍ ଇଟ୍, ସେ ଯଦି ହାତ ଖୋଲିକିରି ମାଙ୍କୁ ଡାକେ, କହେ ଭଗବାନଙ୍କୁ ଯେ ମୁଁ ବୁଝିପାରୁନି, ମୋତେ ଗାଇଡ଼ କର ବୋଲି, ଆଣ୍ଡ ଦି ଗାଇଡାନ୍ସ କମ୍ସ, କେହି ୟାକୁ ଆଭଏଡ଼ କରିପାରିବେନି। ଜଣେ ଯେତେବେଳେ ତାର ଲକ୍ଷ୍ୟ ଭଗବାନଙ୍କ ଛଡ଼ା କିଛି ନୁହେଁ, ଆଉ କିଛି ନୁହେଁ, ଆଉ କିଛି ପ୍ରାଣ ଯେମିତି ସବୁ ବିଭିନ୍ନ ରକମ ଘଟଣା ଦେଖାଏ, ସେସବୁ ନୁହେଁ। ଯେତେବେଳେ ତା ଲକ୍ଷ୍ୟ ଭଗବତ ପ୍ରାପ୍ତି, ଭଗବତ ପ୍ରାପ୍ତି ହିଁ ଦେଖାଦେବ, ବାଟ ଦେଖେଇଦେବେ ସେ। ତାକୁ ଶ୍ରୀବୃନ୍ଦ ଗୋଟେ ଲେଖିଛନ୍ତି ଯେ ଅନ୍ତରାତ୍ମାର ଯେଉଁ ଆଶୀର୍ବାଦ, ତାର କୃପା, ଗ୍ରେସ୍ ଅଫ୍ ଦି ସୋଲ୍ କଲେ, ତାହେଲେ ଗୋଟେ ବାଟ ଫିଟିଯାଏ ଜୀବନ କ୍ଷେତ୍ରରେ, ଜଣେ ଚାଲିବାକୁ ଆରମ୍ଭ କରେ। କିନ୍ତୁ ତାର ଅନେକ ପୂର୍ବରୁ କେତେ ଘଟଣା ଘଟିଯାଏ ଜୀବନରେ, କେତେ ଘଟଣା ଘଟିଯାଏ ଟୁ ରିଚ୍ ଦ୍ୟାଟ୍ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ଜଣେ କେବଳ ଭଗବାନଙ୍କ ଆଡ଼କୁ ମୁହଁ କରେ।